52 ବର୍ଷ। ହାତ ମୁଠାରୁ ବାଲି ଝରିଗଲା ପରି ଝରି ଯାଇଛି ସମୟ ନିର୍ଦ୍ଦିଷ୍ଟ ଗତିରେ। ବିଦ୍ୟାଳୟର ଆଶା, ଆକାଂକ୍ଷା, ସ୍ୱପ୍ନର ଅସମ୍ପୂର୍ଣ୍ଣ ପାଣ୍ଡୁଲିପି 52 ପୃଷ୍ଠା ଲେଖା ସରିଛି। ସେଥିରେ ଲିପିବଦ୍ଧ ସମସ୍ତ ଶବ୍ଦରାଜି ମଧ୍ୟରୁ କେତେକ ସମ୍ପୂର୍ଣ୍ଣ ଓ କେତେ ଅସମ୍ପୂର୍ଣ୍ଣ, କେତେ ଉଜ୍ଜ୍ୱଳ ଓ କେତେ ଅନ୍ଧାର, ତାହା ସମସ୍ତଙ୍କୁ ଜଣା। ଠିକ୍ 52 ବର୍ଷ ପୂର୍ବେ 1973 ମସିହାରେ ମା ବିଦ୍ୟାଦାତ୍ରୀଙ୍କର ଅପାର କରୁଣା ଓ ଗ୍ରାମବାସୀଙ୍କର ଉଦ୍ୟମରେ ବିଦ୍ୟାଳୟ ରୂପକ ଚାରାଟିଏ ଲଗାଯାଇଥିଲା। କିଏ ଜାଣିଥିଲା, ସେହି ଚାରା ଦିନେ ମହାଦ୍ରୁମରେ ପରିଣତ ହୋଇ ଏ ଅଞ୍ଚଳକୁ ସୁରଭିତ କରିବ? ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭୂମି ଓ ଅର୍ଥଦାନ କରିଥିବା ସେହି ଦୁଇ ପୁଣ୍ୟାତ୍ମା ଭଗବାନ ଓ ସଦାନନ୍ଦଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଶୀତୁଆ ପବନେ ଦୋଳି ଖେଳୁଅଛି କଅଁଳ କୁସୁମ ବନ। ଚଗଲି ଭଅଁର ଚକର କାଟୁଛି, ଭାସି ଯାଉଅଛି ମନ। ଶିଶିର ସ୍ନାତ ଶୀତଳ ଲଗ୍ନରେ ଭଗବାନ ସଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ପାଳନ କରିବାକୁ ଯାଉଅଛି 2025-26 ଶିକ୍ଷାବର୍ଷର ସାମ୍ବତ୍ସରିକ ଉତ୍ସବ। ଏହି ଉତ୍ସବରେ ବାର୍ଷିକ ବିବରଣୀ ଉପସ୍ଥାପନ ପୂର୍ବରୁ ଉତ୍ସବ ଆସରକୁ ଅଳଙ୍କୃତ କରିଥିବା ସମ୍ମାନନୀୟ ସଭାପତି, ପୂଜ୍ୟ ଅତିଥି, ବରେଣ୍ୟ ବକ୍ତା, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଗ୍ରାମବାସୀ ତଥା ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ସର୍ବପ୍ରଥମେ ଯଥୋଚିତ ସମ୍ମାନ, ସାଧୁବାଦ ତଥା ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଶିକ୍ଷାବର୍ଷ 2025-26 ବିଦ୍ୟାଳୟ ପାଇଁ ଏକ ସ୍ମରଣୀୟ ବର୍ଷ ଥିଲା। ଶିକ୍ଷା, କ୍ରୀଡ଼ା, ବିଜ୍ଞାନ, ସର୍ବନିର୍ମାଣ, ସମ୍ମାନ ଓ ସମ୍ବର୍ଦ୍ଧନା ସବୁ ଦୃଷ୍ଟିରୁ ଅନୁଷ୍ଠାନକୁ ପ୍ରାପ୍ତ ହୋଇଛି ଅପୂର୍ବ ସଫଳତା। ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ମନୁଷ୍ୟ ହିସାବରେ ପ୍ରତିଷ୍ଠା ଲାଭ କରିବାରେ ସାହାଯ୍ୟ କରିଥାଏ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା ଭିତରେ ଥିବା ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ ଶିକ୍ଷା ଅଟେ। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ଚେଷ୍ଟିତ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ବିଦ୍ୟାଳୟକୁ ମିଳିପାରିଛି ଅପୂର୍ବ ସଫଳତା। ବାର୍ଷିକ ବୋର୍ଡ ପରୀକ୍ଷାରେ 26 ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗାରିମାକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଆଗାମୀ ବୋର୍ଡ ପରୀକ୍ଷାରେ ଚଳିତ ବର୍ଷର ଛାତ୍ରଛାତ୍ରୀମାନେ 100% ସଫଳତା ସହ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଇତିହାସ ସୃଷ୍ଟି କରନ୍ତୁ, ଏହା ହିଁ କାମନା। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ମାଧ୍ୟମରେ ମଣିଷ ପ୍ରକୃତିକୁ ଜୟ କରିପାରିଛି। ଜ୍ଞାନ ଓ ବିଜ୍ଞାନକୁ ଉପଯୋଗ କରି ଜୀବନକୁ କରିପାରିଛି ସରସ ଓ ସୁନ୍ଦର। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଜ୍ଞାନର ଅଭୀପ୍ସା ସହିତ ବିଜ୍ଞାନର ଅନୁସନ୍ଧିତ୍ସା ଭରିଦେବା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେଥିପାଇଁ ଏ ବର୍ଷ ବିଦ୍ୟାଳୟରେ ଆୟୋଜିତ ହୋଇଥିଲା ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ଏଥିରେ ପିଲାମାନଙ୍କ ଦ୍ୱାରା ବିଜ୍ଞାନର ନୂତନ ଜ୍ଞାନ କୌଶଳ ପ୍ରଦର୍ଶନ ବେଶ୍ ଉତ୍ସାହଜନକ ଥିଲା। ତତ୍ସହିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି ନବମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧେୟା ଅଶ୍ୱିନୀ ସେଠୀ। କଳା ହିଁ ଜୀବନ, ଜୀବନ ହିଁ କଳା। କଳା ଓ ଜୀବନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଛାତ୍ରଛାତ୍ରୀମାନଙ୍କର କୈଶୋର ମନରେ ସୃଜନ ସ୍ୱପ୍ନର କଳାତ୍ମକ ଭାବନା ଭରିଦେବା ପାଇଁ ଏ ବିଦ୍ୟାଳୟ ସଦା ସର୍ବଦା ଚେଷ୍ଟିତ। ତେଣୁ କଳା କ୍ଷେତ୍ରରେ ଚଳିତ ବର୍ଷ ବେଶ ପାରଦର୍ଶିତା ଅର୍ଜନ କରିଛି ଏ ବିଦ୍ୟାଳୟ। ସରକାରଙ୍କ ଦ୍ୱାରା ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ତର୍କ, ସାଧାରଣ ଜ୍ଞାନ, ଗଳ୍ପ ଲିଖନ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅପୂର୍ବ ସଫଳତା ହାସଲ କରିଛନ୍ତି ଏ ବିଦ୍ୟାଳୟର ଛାତ୍ରଛାତ୍ରୀ। ସମଗ୍ର ବ୍ଲକରେ ସୃଜନଶୀଳ ଲେଖନୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଯାଜ୍ଞସେନୀ ମହାପାତ୍ର। କ୍ରୀଡ଼ା କସରତ ପ୍ରଦର୍ଶନ ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। କ୍ରୀଡ଼ା ହିଁ ମଣିଷ ଜୀବନକୁ କରେ ସରସ, ସୁନ୍ଦର, କ୍ରିୟାଶୀଳ ଓ ଚଳଚଞ୍ଚଳ। କ୍ରୀଡ଼ା କ୍ଷେତ୍ରରେ ଚଳିତ ବର୍ଷ ପଛରେ ପଡ଼ିନାହିଁ ଏ ବିଦ୍ୟାଳୟ। ଜୋନାଲ ଲେଭେଲ ଏବଂ ବ୍ଲକ ସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିଛନ୍ତି ଏ ବିଦ୍ୟାଳୟର ଛାତ୍ରଛାତ୍ରୀ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ନୈପୁଣ୍ୟତାର ପରିପ୍ରକାଶ ନିମନ୍ତେ ଆୟୋଜିତ ହୋଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ସଫଳ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ତଥା ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜିତ ହୋଇଛି ଆଜିର ଏ ବର୍ଣ୍ଣାଢ୍ୟ ଆସର। ନବନିର୍ମାଣ କ୍ଷେତ୍ରରେ ବିଦ୍ୟାଳୟ ମଧ୍ୟ ପଛେଇ ନାହିଁ ଏ ବର୍ଷ। ଚଳିତ ବର୍ଷ ଠାରୁ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ସରକାରଙ୍କ ତରଫରୁ କରାଯାଇଛି। ସେଥିପାଇଁ ନିଜସ୍ୱ ଉଦ୍ୟମରେ ଏକ ରୋଷେଇ ଘରର ନିର୍ମାଣ କରାଯାଇଛି। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଗିଚା ତଥା ପାର୍କ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ବହୁତ ଉତ୍ଥାନ ପତନ ଦେଇ ସମୟ ସ୍ରୋତରେ ଆଗକୁ ଆଗେଇ ଚାଲିଛି ଏ ବିଦ୍ୟାଳୟ। ଅତୀତରେ କେତେଜଣ ହାତ ଗଣିତି ଶିକ୍ଷକଙ୍କୁ ନେଇ ଏକ ନୂତନ ଆଶାର ସମ୍ଭାବନାରେ ଆଗେଇ ଚାଲିଥିଲା ଏ ବିଦ୍ୟାଳୟ। ବର୍ତ୍ତମାନ କିନ୍ତୁ ସେ ସମୟ କିଛିଟା ଅପସରି ଯାଇଛି। ସମସ୍ତ ଶିକ୍ଷକ ପଦବୀ ପୂରଣ ହୋଇଥିଲେ ମଧ୍ୟ ଦୀର୍ଘ ଦିନରୁ କନିଷ୍ଠ କିରାଣୀ ପଦବୀ ଓ ଦୁଇଟି ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଛି। ଏହା ଭିତରେ ପୁନର୍ବାର ଏକ କଳା ବାଦଲ ଯେମିତି ଏ ବିଦ୍ୟାଳୟ ଆକାଶରେ ଘଟିବାକୁ ଯାଉଅଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସର ନେବାକୁ ଯାଉଛନ୍ତି ଆସନ୍ତା ଫେବୃଆରୀ ମାସ 28 ତାରିଖରେ। ତେଣୁ ଏ ପରିବାର ହରେଇବାକୁ ଯାଉଛି ଜଣେ ସୁଦକ୍ଷ ବିନ୍ଧାଣୀଙ୍କୁ। ବିଦ୍ୟାଳୟ ନୌକାର ଦୀର୍ଘ ଦିନରୁ ମଙ୍ଗ ଧରି ଚଲାଉଥିବା ସୁଦକ୍ଷ ମଙ୍ଗୁଆଳଙ୍କୁ। ଦୀର୍ଘ ବର୍ଷ ଧରି ଏ ବିଦ୍ୟାଳୟରେ ଶ୍ରମଦାନ କରି ପିଲାମାନଙ୍କର ଅଭାବ ଅସୁବିଧାରେ ସାମିଲ ହୋଇ ସେ କେତେ ଯେ କୃତି ଛାତ୍ରଛାତ୍ରୀ ଗଠନ କରିଛନ୍ତି, ତାର ହିସାବ ନାହିଁ। ତାଙ୍କର ବିଦାୟ ଏ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତ ସଦୃଶ। ପୂର୍ବ ଅପେକ୍ଷା ବିଦ୍ୟାଳୟର ରୂପରେଖ ଅନେକାଂଶରେ ବଦଳି ଯାଇଥିଲେ ମଧ୍ୟ ଆଜି ବି ଅନେକ ଅଭାବ ଏ ବିଦ୍ୟାଳୟକୁ ବ୍ୟଥିତ କରିଛି। ଏଠି ବିଦ୍ୟାଳୟ ଅଛି ସତ, ଭଲ ରାସ୍ତାଟିଏ ନାହିଁ। ଶିକ୍ଷକ ଅଛନ୍ତି ସତ, ହେଲେ ଛାତ୍ରଛାତ୍ରୀ ସଂଖ୍ୟା କମ୍। ପିଲାମାନଙ୍କର ସାଇକେଲ ଅଛି ସତ, କିନ୍ତୁ ରହିଛି ସାଇକେଲ ଷ୍ଟାଣ୍ଡର ଅଭାବ। ଜାତୀୟ ଦିବସ ପାଳନ ହେଉଛି ସତ, ହେଲେ କନଫରେନ୍ସ ହଲଟିଏ ନାହିଁ। ଜୋରରେ ଅସରାଏ ବର୍ଷା ହେଲେ ଏକ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରେ ଏ ବିଦ୍ୟାଳୟ, କାରଣ ଏଠାରେ ଜଳ ନିଷ୍କାସନର ନାହିଁ ସୁବ୍ୟବସ୍ଥା। ଅସମ୍ପୂର୍ଣ୍ଣ ପାଚେରୀ ଯୋଗୁଁ ବୁଲା ଗାଈ ଗୋରୁଙ୍କର ଦୌରାତ୍ମ୍ୟ ବଢି ଚାଲିଛି। ଆଜିର ଉତ୍ସବ ଆସରରୁ ଏ ଗ୍ରାମର ବିଦ୍ୱାନ ବ୍ୟକ୍ତି, ଏ ଅଞ୍ଚଳର ରାଜନୈତିକ ବ୍ୟକ୍ତି ବିଶେଷ ଓ ସରକାରୀ କଳ ଉପରୋକ୍ତ ଅଭାବ ଅସୁବିଧା ପ୍ରତି ଧ୍ୟାନ ଦେଇ ବିହିତ ପଦକ୍ଷେପ ନେବାକୁ ଅନୁରୋଧ। ଏ ଅନୁଷ୍ଠାନ କିଛି ଆଶା, କିଛି ଆଶ୍ୱାସନକୁ ପାଥେୟ କରି ଆଗେଇ ଚାଲିଛି ଏବଂ ଆଗେଇ ଚାଲିଥିବ ତାର ସ୍ୱପ୍ନ ଓ ସମ୍ଭାବନାକୁ ସାକାର କରିବା ପାଇଁ। ଏ ବିଦ୍ୟାଳୟର ଉତ୍ତରଦାୟୀମାନଙ୍କର କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱବୋଧ ଏବଂ ସଫଳତା ପାଇଁ ଏହା ଅଧିକ ଗୌରବ ଅର୍ଜନ କରୁ, ଏହା ହିଁ ଅନ୍ତରର କାମନା। ଆଜି ମୁଁ ମୋର ବିବରଣୀ ପାଠକୁ ଶେଷ କରିବାକୁ ଯିବା ପୂର୍ବରୁ ଯେଉଁ ମହାନ ବ୍ୟକ୍ତି ନିଜର ବହୁମୂଲ୍ୟ ସମୟ ଦେଇ ଅନୁଷ୍ଠାନର ଏହି ଉତ୍ସବକୁ ସଫଳ କରାଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଏ ସଂକ୍ଷିପ୍ତ ସମ୍ପାଦକୀୟରେ ଯଦି କିଛି ତ୍ରୁଟି ଥାଏ, ନିଜ ଗୁଣେ କ୍ଷମା ଦେବେ ବୋଲି ଆଶା ରଖି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।